જે જગન્નાથ દર્શક બંધુ પ્રતિમા પ્રવિણા હેરીટેટેજ કિચન કો આપણ અનેક સ્વાગત કરું આપણ કરીબી પનીર મહારાણી જણે દર્શક બંધુ મત ના સજેસ્ટ કાહી કે ના કે દિન પૂર્વ નવા બી પનીર રેસિપી અપલોડ કરી હતી સે પ્રશંસા સહિત એ ના ટી સે ના અનુસાર રેસિપી ટી તૈયારી કલી તરકારી ટી ટેસ્ટી ટેસ્ટ મ ডে নস্তু দেখা পনির মহারাণীর রেপি তাপরে আপন মানে কে না রেসিপি কু পরফেক্ট ম্যাচ কলা কি না পূর্বুর চ্যানেল যদি সবসক্রাইব করে না দয়া করে সবসক্রাইব করে নি পনির মহারাণীপা মুি অড়াইশো গ্রাম পনির তা ছোট ছোট ক্যুব সাইজর কাটি তা এসে মুছি দুই চামচ ফ্রেশ দহি তাপরে ওয়ান চামচ সল্ট

ସେତିକି ସମୟ ଭିତରେ ଆମେ ୟା ପାଇଁ ମସଲା ରେଡ଼ି କରିବା ନା ଦେଇଛି ଯେହେତୁ ପନିର୍ ମହାରାଣୀ ତ ମହାରାଣୀ ଭଳିଆ ମସଲା ତିଆରି କରିବା ମଧ୍ୟ ସେଥିପାଇଁ ମୁଁ ଆଗରୁ ଭିଜେଇକି ରଖିଥିବା ଆଠ ନଅଟି ପେସ୍ତାକୁ ଚୋପା ଛଡ଼େଇକି ନେଇଛି ଆଠ ନଅଟି କାଜୁ ମଧ୍ୟ ମୁଁ ନେଇଛି ତା' ସହିତ ତିନୋଟି କଞ୍ଚାଲଙ୍କାକୁ ଏମିତି ଭାଙ୍ଗିକି ନେଇଯିବା ଆଉ ତା' ସହିତ ନେଇଛି ମୁଁ ତିନି ଚାରୋଟି ପନିର୍ କ୍ୟୁବ୍ସ একু আমি অল্প পাঁচ দিয়ে গোটে ফাইন পেস্ট পেষ্ট তিনা দেখুন একদম পেস্টটি একদম ফাইন হয়ে যাইপরে আউ গোটে মশলা রেডি কেই গরম করে সে দুই চামচ ধনিয়া গোটে চামচ জিরা গোটে চামচ পানমধুরি চারু পাঁচটি গুজুরা আটে চামচ গোলমরিচ দুইটি লবঙ্গ আাইফলু ভাঙ্গিকি একদম ছোট খন্া জাইফল তা সহ জায়ত্র টিকি ଆଉ ଗୋଟେ ବଡ଼ ଇଲାଇଚି ତା ସହିତ ତିନୋଟି ଶୁଖିଲା ଲଙ୍କା ଏସବୁକୁ ଆମେ ପୁରା ଲୋ ଫ୍ଲେମରେ ଭାଜି ନେବା ଭାଜି ସାରିଲା ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରି ଥଣ୍ଡା ହେଲା ପରେ ତାକୁ ଗୋଟେ ପାଉଡ଼ର ତିଆରି କରିନେବା ଏଇଟା ଆମର ଏଇଠି ପାଉଡ଼ର ହେଇଗଲା ଏଥିରୁ ଆମର ଅଳ୍ପ ଦରକାର ହେବ ଆଉ ବାକି ଆପଣ ରଖିଦେବେ ଆଉ ଅନ୍ୟ ରେସିପି ପାଇଁ ଆପଣ ତାକୁ ବ୍ୟବହାର କରିନେବେ ମସଲା ରେଡ଼ି ହୋଇଗଲା ଏବେ ଚାଲନ୍ତୁ ଆମେ ପନିର୍ ମହାରଣୀ ତିଆରି କରିବା সেপ গরম করে এটি নিয়েছি অলিভ অয়েল যেহেতু পনির মহারানী তা এক্সট্রা অর্ডিনারি জিনিস দরকার তো মুভ অয়েল আপনার পাখে যদি না আপনার যেকোন তেলপারে তেল গরম হেলাপরে এটি গোটে পিজু চুনচুন করে কাটিকি নিয়েছি তাকে এবার আমি ভাজি আউ একু বেশি লাল করবানি পেঁয়াজটি যেমি হালকা ব্রাউন হলা পর্যন্ত আমি তাকে ভাজবা হ্যাঁ আপনার সি না অলগা তেলপারে কিন্তু অলিভ অয়েলাম তার টেষ্ট অলগা ମୁଁ ସଜେଷ୍ଟ କରିବି ଥରେ ଅଲିଭ୍ ଅଏଲ୍ରେ ତିଆରି କରନ୍ତୁ ନିଶ୍ଚୟ ତାର ଟେଷ୍ଟ ଆପଣମାନେ ଅଲଗା ପାଇବେ ଏଠି ପିଆଜ ମୋର ପ୍ରାୟ ଅଳ୍ପ ବ୍ରାଉନ୍ ହେଇଗଲାଣି ଏହି ସମୟରେ ମୁଁ ଦୁଇ ଚାମଚ ଅଦା ରସୁଣ ବଟାକୁ ନେଇକି ପିଆଜ ସହିତ ଭାଜିବି ତାମାନେ ଆମେ ଅଦା ରସୁଣ ବଟାକୁ ପିଆଜ ସହିତ ଭାଜିବା ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ଯାଏନି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଅଦା ରସୁଣକୁ ଆମେ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ ଭାଜିବା ତାର କଞ୍ଚା ସ୍ମେଲ ପଳାଇବ ମୁଁ ସବୁବେଳେ କହୁଛି ମୋ ରେସିପିରେ କେବେ ବି ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେନି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲେ ଦେଖିବେ ଖାଦ୍ୟର ନ୍ୟୁଟ୍ରିସନ୍ତାକ ସବୁ ରହିବ ଆଉ ଖାଦ୍ୟଟି ବି ବହୁତ ଟେଷ୍ଟି ବି ମଧ୍ୟ ହେବ ମୋର ନବାବି ପନିରର ରେସିପି ଯଦି ଆପଣ ଦେଖିନାହାନ୍ତି ତାହେଲେ ଭିଡ଼ିଓ ଶେଷରେ ତା'ର ଲିଙ୍କ୍ ପାଇପାରିବେ तिन रु चारि मिनट भाजलाप अदा रसुन पुरा बढिया कुकै कंचा स्मेल नाही स्मेल् समय आउने जो पनीरको को गरिक रखिले सही पनीरको आम पनीर पकेक अनि अदा रसुन पेस्ट सहित एमि दुई मिनट कसैक

আড়িয়া বা আসলে এই সময় আমি গ্যাস ফ্লেম টিকি হাই করি দিয়ে আপে আক দেখুন টিকে ভাজিনবা ভাজার দ্বারা তেলটি ছাড় আসবে করে দেখ চারিআ মসলা দিহু তেল বাহারি আসিলাম মুি দেখছি বাসনা বি তো মডেিয়া বাহি আসলি এমিটিবি সুখা সুখা কিন্তু যেহেতু পনির মহারাণী আমি করুচে তা আহ ডেলিস দরকার আরও দরকার ସେଥିପାଇଁ ଆମେ ପ୍ରଥମରେ ଯେଉଁ କାଜୁ ଆଲମଣ୍ଡ ଆଉ କଞ୍ଚାଲଙ୍କାର ପେଷ୍ଟ ତିଆରି କରିକି ରଖିଥିଲେ ସେ ପେଷ୍ଟକୁ ଆମେ ଏହି ସମୟରେ ଦେବା ଆଉ ସେ ଗ୍ରାଇଣ୍ଡର ଯାହାର ଧୋଇକି ବି ମଧ୍ୟ ଟିକିଏ ପାଣି ଦେଇଦେବା ଏହାଦ୍ୱାରା ଦେବା ଦ୍ଵାରା ଆମର କ'ଣ ହେବ ନା ଗ୍ରେଭିର ଥିକନେସ୍ଟା ବି ବଢ଼ିଆ ହେବ

ଏହି ସମୟରେ ଆମେ ଯେଉଁ ଆଗରୁ ତିଆରି କରିକି ରଖିଥିଲେ ମସଲା ପାଉଡ଼ର ସେଥିରୁ ମୁଁ ଦେଢ଼ ଚାମଚ ଏଥିରେ ନଯେ ଏ ଦେଢ଼ ମସଲା ପାଉଡ଼ରକୁ ଆମେ ଏହା ସହିତ ଦେଲାପରେ ଇଏ ବି କୁକ୍ ହେଇଯିବ ଆଉ ଗ୍ରେଭିଟି ବି ଆମର ବହୁତ ଟେଷ୍ଟି ଲାଗିବ ଏ ମସଲା ପାଉଡ଼ର ଦେଇଦେଲା ପରେ ଏହାକୁ ମଧ୍ୟ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ତିନି ମିନିଟ୍ ଖଣ୍ଡେ ଏମିତି କଷାଇବା କଷାଇବା ଦ୍ୱାରା ସେ ମସଲା ପାଉଡ଼ରଟି ମଧ୍ୟ ଆମର ଏହା ସହିତ ମିଶିଯିବ ଆଉ ବାସ୍ନା ସମସ୍ତେ ସମସ୍ତଙ୍କର ପୁରା ବଢ଼ିଆ ଭାବରେ ଆବଜର୍ଭ କରିନେବେ ବର୍ତ୍ତମାନ ଆମର ପନିର୍ ମହାରାଣୀ ପ୍ରାୟ ରେଡ଼ି ହେବା ଉପରେ କିନ୍ତୁ ତାଙ୍କୁ ଆଉ ଟିକିଏ ସୁନ୍ଦର କରିବା ମହାରାଣୀ ନା ତେଣୁ ସେଥିପାଇଁ ମୁଁ ଆଉ ଗୋଟେ କଢ଼େଇରେ ଟିକିଏ ତେଲ ଗରମ କରି ଗୋଟେ କ୍ୟାପ୍ସିକମ୍ ଗୋଟେ ଟମାଟୋ ଆଉ ଗୋଟେ ପିଆଜକୁ କୋଲା ଛଡ଼େଇକି ଟିକିଏ ଲୁଣ ଦେଇ ତାକୁ ଆମେ ଦୁଇରୁ ତିନି ମିନିଟ୍ ଭାଜି ନେବା তেপতি কাপচিকম হেৰিকা ভাজিব ভিতৰত দেখোন এই গ্ৰেভি টি শুখা চুখা হৈ আছিল আৰু থিকনেছ বঢ়াবি মই এই কঞ্চা পানী নদেকি বইল ক্ষীৰ ৱান কপ দি বৰ্তমান এই ক্ষীৰ আমি মিছাই নবা আৰু তাক ফুটাই দবা ফুটাই দাবাৰা আমাৰ গ্ৰেভি টি পূৰা হোৱাইট কলৰ হৈ যাব আৰু দিশিব টেষ্ট বি লাগিব ফুটি গ'ল সেইপটে আমি যি কাপ্ছিকম হেৰিকা ভাজিকি ৰখিছিলে তাক আমি এধাৰি পকাইদেৱা আৰু মিছাই নবা ଆଉ ମିଶାଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ତରକାରୀଟି ଗୋରା ଗୋରା ମୁହଁରେ ନାଲି ନାଲି ଟମାଟୋ ଟୋପା ଆ ଗ୍ରେଭିଟି ବି ଦେଖଉଛି ଆମର କେତେ ସୁନ୍ଦର ଗ୍ରେଭି କନସିଷ୍ଟେନ୍ସି ହେଇଛି ଆଉ ତରକାରୀଟି ବି ବହୁତ ସୁନ୍ଦର ହେଇଛି ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚୟ ଭଲ ଲାଗିଥିବ ଘରେ ଟ୍ରାଏ କରିବେ ଆଉ ହସିକି ଗୋଟେ ଛୋଟିଆ ଲାଇକ୍ କରିଦେବେ